ଚଗଲା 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 ସେ ଗାଡ଼ି ଗଲା ପୁରା ଚମକି ପଇଲା ଏମିତି ହେଇଗଲା ପୁରା ଏମିତି ହେଇଗଲା ଚମକି ପଇଲା ଚମକା ପଇଛି ଚମକା ନାଚୁଛୁ କ'ଣ ନାଚୁଛୁ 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 ଗୋଇଠା ମାରିକି ହେଇରେ আইনে ধান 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 ওই পাগুনু কারি গেলা ঝড় কিনা চমকি পড়লা ମୁଁ ତ ଚମକି ଗାଡ଼ି ଖେଳିନି ଯାଉଛି କାଠେ ପୁରେଇବ ହାତେ ପୁରେଇବୁ ନା ଖେଳିବୁ ଖେଳିବୁ ଦାଦା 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 ଅନୁସରଣ ପୋକ ଗଳିଲେଣି ଉଡ଼ୁଛି ଉଡ଼ୁଛି ମାରି